ନାଟକ ଆମର ସିଆଇଡ଼ି ଦୟା ନାଟକର ବାବା ଚରିତ୍ର ଆଜ୍ଞା ମୋ ସେଇଠୁ ଡାଇଲଗ୍ କହୁଛି ପରିସ୍ଥିତିରେ ପଡ଼ି ଝିଅକୁ ମୋର ବିଦାୟ ହେଉଛି ସେଇ ସମୟରେ ଗୋଟେ ସଂଳାପ ଏଇ ଝିଅଟା ସେତେବେଳେ 4-5 ବର୍ଷର ହେଇଥିଲା ଅନ୍ଧାରକୁ ଭାରି ଡରୁଥିଲା ସବୁଦିନ ସଞ୍ଜ ହେଲେ ଦୌଡ଼ଦୌଡ଼ି ଆସି କହିବ ବାପା ବାପା ଗାଁ ମୁଣ୍ଡରୁ ଦୋକାନକୁ ଯିବାନି କାହିଁକି ନା ବରାଟେ ଖାଇବ ପିଆଜିଟେ ଖାଇବ କି ଆଉ କ'ଣ ଟିକେ ଜଳଖିଆ ଖାଇବ ମୁଁ ତାକୁ ସାଙ୍ଗରେ ନେଇକି ଯାଏ ଫେରିଲା ବେଳକୁ ମୋ କାନ୍ଧରେ ବସି ଆଣିଲା ବେଳେ କହ ବାପା ମୋତେ ଭାରି ଡର ଲାଗୁଛି ମୁଁ ଆଖି ବୁଜି ଦେଉଛି ଆମ ଦୁଆର ମୋ ପାହାଚ ପାଖରେ ପହଞ୍ଚିଲେ ତମେ ମୋତେ କହିବ ମୁଁ ଆଖି ଖୋଲିବି ହେଲେ ଆଜି ସେହି ଝିଅ ମୋ ଘର ଛାଡ଼ି ଚାଲିଗଲା ଇଏ କଥା ଭାବିଲା ବେଳକୁ